ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଓଡ଼ିଆର କିଛି ଶବ୍ଦ ନେଇ ବାକ୍ୟ ଗଠନ ବିଷୟରେ ଜାଣିବା। କିପରି କିଛି ଶବ୍ଦରୁ ଆମେ ବାକ୍ୟ ଗଠନ କରିବା। ଶବ୍ଦ ଦେଇଛି: ଖରାଦିନ, ଟାଣ ଖରା, ତୃଷାର୍ତ୍ତ କାଉ, ଗଛ ଡାଳ, ପାଣି ମାଠିଆ, ଉପାୟ ଜୁଟିଲା, କିଛି ଗୋଡ଼ି, ପାଣି ପିଇଲା, ଖୁସିରେ ଉଡ଼ିଗଲା। ଏଇସବୁ ଯେଉଁ ଶବ୍ଦ ଦେଇଛି, ଆକୁ ନେଇକି ଆମେ କିପରି ଗୋଟେ ଫ୍ରେଜ୍ ଲେଖିବା, ଗୋଟେ ଫ୍ରେଜ୍ ଲେଖିବା, ଗୋଟେ ଗପ ଲେଖିବା, କେମିତିକା ଲେଖିବା। ସମସ୍ତେ ଗପଟା ଅଳ୍ପ ବହୁତ ଜାଣିଥିବା, ତଥାପି ଏଇସବୁ ବାକ୍ୟକୁ ନେଇକରି ଆମେ କେମିତି ଗୋଟେ ଗପ ଲେଖିବା। ଖରାଦିନ, ଟାଣ ଖରାରେ ତୃଷାର୍ତ୍ତ କାଉଟିଏ ପାଣି ପାଇଁ ଏଣେ ତେଣେ ବୁଲି ବୁଲି ଗୋଟିଏ ଗଛ ଡାଳରେ ଥକି ଯାଇ ବସି ପଡ଼ିଲା। ଦୂରରେ ଗୋଟିଏ ମାଠିଆ ଦେଖି ମନ ଖୁସିରେ ପାଣି ପିଇବା ପାଇଁ ଉଡ଼ିଯାଇ ମାଠିଆର ଫଙ୍ଗ ଉପରେ ବସି ଥଣ୍ଟ ବଢ଼ାଇଲା। ମାଠିଆରେ ଯେତିକି ପାଣି ଥିଲା, ତା ଥଣ୍ଟକୁ ପାଇଲା ନାହିଁ। ତା'ର ମନ ଶୁଖିଗଲା, ଅର୍ଥାତ୍ ତା ମନଟା ସେ ପାଣିକୁ ଦେଖିକି ଦୁଃଖ ହେଲା ଓ ହଠାତ୍ ତା ମୁଣ୍ଡକୁ ଏକ ଉପାୟ ଜୁଟିଲା। ଏଠି ଉପାୟ ଜୁଟିଲା, ଉପାୟ ଜୁଟିଲା। ସେ ପାଖରେ ଥିବା କିଛି ଗୋଡ଼ି ନେଇ ସେ ମାଠିଆରେ ପକାଇଲା। ମାଠିଆରେ ଗୋଡ଼ି ପଡ଼ିବାରୁ ଜଳସ୍ତର ବଢ଼ିଲା। ସେ ଶୋଷିଲା କାଉଟି ତା ଥଣ୍ଟ ବଢ଼ାଇ ପାଣି ପିଇଲା। ଶେଷରେ ମନ ଖୁସିରେ ଉଡ଼ିଗଲା। ଏଇସବୁ ଜାଣିଲେ, ଏଇ ଯେଉଁ ଆମର କିଛି ଶବ୍ଦ ଥିଲା, ଶବ୍ଦକୁ ନେଇକି ଆମେ କିପରି ଗୋଟେ ଗପ ଲେଖିଲେ। ଗପର ଲେଖିଲା ପରେ ଏ ଗପର ସାରାଂଶ କ'ଣ ଜାଣିବା ଆମେ। ଗପର ସାରାଂଶ କ'ଣ ନା, ଗପରୁ ଆମେ କ'ଣ ଶିଖିଲେ ନା, ଉପାୟ ଥିଲେ ବୁଦ୍ଧି ଆପେ ଆପେ ଆସେ। ଆମେ ଯଦି ଉପାୟ ପାଖରେ ଥିବ, ବୁଦ୍ଧିଟା ଆପେ ଆପେ ଆସିଯିବ। ଚିଲଡ୍ରେନ୍, ଯଦି ଭଲ ଲାଗିଛି ଭିଡ଼ିଓଟି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.